ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ କେଏମ୍ଏମ୍ ଲାଇଭ୍ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିଛି କଦଳୀ ପୋଡ଼ ପିଠା। ସିଏ ବି ବହୁତ କମ୍ ସମୟରେ ବନିଯିବ, ପୁରାପୁରି ତୁଳା ପରିକା ନରମ ହେବ, ଖାଇବା ପାଇଁ ଭାରି ସୁଆଦିଆ ବନିବ। ଆପଣମାନେ ତ ରଜରେ ଅନେକ ରଙ୍ଗ ପୋଡ଼ ପିଠା ବନେଇଥିବେ। ଥରେ ମାତ୍ର ରଜରେ ଏଇପରିକା କଦଳୀ ପୋଡ଼ ପିଠା ବନାନ୍ତୁ। ଥରେ ଖାଇଲେ ଘର ଲୋକ ବାରମ୍ବାର କହିବେ ଏଇ ଟାଇପ୍ର ପୋଡ଼ ପିଠା ବନେଇବା ପାଇଁ। କଦଳୀ ନବା ଛଅଟି। ଆପଣମାନେ ଆପଣଙ୍କ ହିସାବରେ କଦଳୀକୁ ନେଇପାରିବେ। ଆପଣମାନେ ପୂଜାରୀ କଦଳୀକୁ ମଧ୍ୟ ନେଇପାରିବେ, ହେଲେ ମୁଁ ଏଥିରେ କାବୁଲ କଦଳୀକୁ ବ୍ୟବହାର କରିଛି। କଦଳୀ ଯେମିତି ଭଲ ଭାବରେ ପାଚିଥିବ, ସେଇ କଦଳୀକୁ ଆମେ ବ୍ୟବହାର କରିବା। ଅରୁଆ ଚାଉଳ ନେବା, ନର୍ମାଲ ଅରୁଆ ଚାଉଳ, ଯେଉଁଥିରେ କି ଘରେ ଆମେ ପିଠାପଣା କରିଥାଉ, ସେଇ ଅରୁଆ ଚାଉଳକୁ ନେବା। ଆପଣମାନେ ବାସୁମତୀ ଅରୁଆ ଚାଉଳକୁ ମଧ୍ୟ ବ୍ୟବହାର କରିପାରିବେ। ଏଇ ଗିହ୍ନାରେ ମୁଁ ଗୋଟେ ଗିହ୍ନା ଫୁଲ୍ ଅରୁଆ ଚାଉଳ ବତୁରିବା ପାଇଁ ଦେଇଛି। ସିଏ ବି 2ରୁ 3 ଘଣ୍ଟା ବତୁରିବା ପାଇଁ ଦେବା। ଦେଖନ୍ତୁ, ଚାଉଳ ଆମର ପୁରା ପୁରି ବତୁରି ଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଡବା ନେବା, ସେଇଥିରେ ସବୁତକକୁ ଟ୍ରାନ୍ସଫର କରିଦେବା। ଏହିସବୁକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମେ ଗ୍ରାଇଣ୍ଡରର ବଡ଼ ଜାର୍କୁ ବ୍ୟବହାର କରିବା। ସେଥିରେ ସବୁତକ ଚାଉଳକୁ ଟ୍ରାନ୍ସଫର କରିସାରିଲା ପରେ ଏବେ ଆମେ ଗୋଟେ ପରେ ଗୋଟେ କଦଳୀ ତକକୁ ଛଡ଼େଇକି ଦେଇଦେବା। ଏବେ ଆମେ ଏଥିରେ ହାଫ୍ ଚାମଚ ପାନମଧୁରୀ ଆଡ଼୍ କରିବା। ଆପଣମାନେ ପାନମଧୁରୀକୁ ଫ୍ଲେଭର ପାଇଁ ଆଡ଼୍ ବି କରିପାରନ୍, ମେ ବି ସ୍କିପ୍ ମଧ୍ୟ କରିପାରନ୍। ଏବେ ଆମେ ଗୁଜୁରାତି ଦୁଇଟା, ତାକୁ ହାଲକା ଟିକେ ଛେଚିକି ଆଡ଼୍ କରିଦେବା। ନଡ଼ିଆ କିଛିଟା ଆଡ଼୍ କରିଦେବା। ଟୋଟାଲ ଆମେ ନଡ଼ିଆ ଫାଳେ ବ୍ୟବହାର କରୁଛେ। ଫାଳେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଏବଂ ଫାଳେ ବଡ଼ ସାଇଜ୍ ରଖିବା। ଏବେ ଚିନି ହାଫ୍ ଗିନା ଏଥିରେ ଆଡ଼୍ କରିବା। ଯେହେତୁ ଆମେ ଗୋଟେ ଗିନା ଅରୁଆ ଚାଉଳ ନେଇଛେ, ତାର ଅଧା ଚିନି ଆଡ଼୍ କରିଦେବା। ଆପଣମାନେ ଚିନି ବଦଳ ଗୁଡ଼କୁ ମଧ୍ୟ ବ୍ୟବହାର କରିପାରିବେ। ଗୋଟେ ଗିନା ଚାଉଳ ନେଇଛେ, ସେ ହିସାବରେ ଆମେ ଗୋଟେ ଗିନା ପାଣି ଆଡ଼୍ କରିକି ଚିକଣ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ପୁରା ପୁରି ଚିକଣ ଭାବରେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଯେଉଁକି ଆମେ ନଡ଼ିଆ ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିଛେ, ନଡ଼ିଆ କିଛି ମାତ୍ରାରେ ବଡ଼ ମଧ୍ୟ ଥିବ। ସେଇଟା ପିଠା ସହିତ ଖାଇବା ପାଇଁ ଭାରି ଟେଷ୍ଟି ଲାଗିବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଏବଂ ଗୋଟେ ଚିମଟା ଖାଇବା ସୋଡ଼ା ଆଡ଼୍ କରିଦେବା ଏବଂ ତାକୁ 5 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଏପଟେ ଗୋଟେ ଲୁହା କରେଇ ନେବା, ପୁରା ପୁରି ଗରମ କରିନେବା। ସେଥିରେ ମୁଁ ରିଫାଇନ୍ ତେଲ ଅଧା ପକାଇବା ଏବଂ ଘିଅ ଅଧା ପରିମାଣରେ ପକାଇବା, ତେବେ ହେଲେ ମିଡ଼ିୟମ୍ ଟେଷ୍ଟ ଆସିବ। ଗ୍ୟାସକୁ ହାଇ ଫ୍ଲେମ୍ ରଖିକି ପୁରା ଧୂଆଁ ଉଠା ଉଠି ଯାଏ ତେଲ ଏବଂ ଘିଅକୁ ଗରମ କରିନେବେ। ତାପରେ ଆମେ ଆଣକୁ ଏଥିରେ ଆଡ଼୍ କରିଦେବା ଏବଂ ଢାଙ୍କୁଣୀ ଲଗାଇଦେବା। 2ରୁ 3 ମିନିଟ୍ ପରେ ଗ୍ୟାସକୁ ପୁରା ପୁରି ଲୋ ଫ୍ଲେମ୍ରେ ରଖିଦେବା। ଦେଖନ୍ତୁ, 2 ମିନିଟ୍ ପରେ ପୁରା ପୁରି ଟାଣ ହେଇଯାଇଛି। ଏବେ ଆମେ ନଡ଼ିଆକୁ ଛୋଟ ଛୋଟ କାଟିକି ତା ଉପରେ ଆଡ଼୍ କରିଦେବା ଏବଂ ଢାଙ୍କୁଣୀ ଲଗେଇକି ଗ୍ୟାସକୁ ପୁରା ପୁରି ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ପୋଡ଼ପିଠା ପାଖାପାଖି ଆମର ଫୁଲି ଯାଇଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରିଦେବା, ଆମର ପୋଡ଼ପିଠା କୁକ୍ ହେଇଛି କି ନା ନାହିଁ। ଦେଖନ୍ତୁ, ଛୁରୀରେ ଟୋଟାଲି ଲାଗୁନି। ଏବେ 15 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିଛି। ଏବେ ମୁଁ ଆଉ 5 ମିନିଟ୍ ପାଇଁ ଢାଙ୍କୁଣୀ ଲଗାଇଦେବି ଏବଂ ଗ୍ୟାସକୁ ବନ୍ଦ କରିଦେବି। ପୁରା ପୁରି ଥଣ୍ଡା ହେବା ପରେ ଦେଖନ୍ତୁ, ଢାଙ୍କୁଣୀ ଖୋଲିଦେବି। ପିଠା ପୁରା ପୁରି ସାଇଡ଼୍ ଛାଡ଼ି ଦେଇଛି। ଆମର ପୋଡ଼ପିଠା ପୁରା ପୁରି ରେଡ଼ି ହେଇଗଲା। ପୁରା ପୁରି ଜାଲିଦାର ବନିଛି ଏବଂ ପୁରା ପୁରି ତୁଳା ପରିକା ନରମ ହେଇଛି। ଦେଖନ୍ତୁ, ହାଲକା ତଳ ସାଇଡ଼ଟା ଟିକେ ପୋଡ଼ିଛି। ଏବେ ଆମର ପିଠାକୁ ଥଣ୍ଡା ହେବା ପରେ ପିସ୍ ପିସ୍ କରି କାଟିବେ। ଗରମରେ ଟୋଟାଲି ଏହି ପୋଡ଼ ପିଠାକୁ କାଟିବେନି, ପୁରା ଥଣ୍ଡା ହେବା ପରେ କାଟିବେ। ଏବେ ଦେଖନ୍ତୁ, ପୁରା ତୁଳା ପରିକା ନରମ ହେଇଛି। ଗରମରେ କାଟିବା ଦ୍ୱାରା ପୁରା ଭାଙ୍ଗି ହେଇକି ଯିବ। ପୁରା ଜାଲିଦାର ମଧ୍ୟ ବନିଛି। ଆମର କଦଳୀ ପୋଡ଼ ପିଠା ରେଡ଼ି ହେଇଗଲା। ପୁରା ପୁରି ଖାଇବା ପାଇଁ ମସ୍ତ ଲାଗୁଥିଲା।